ହାଏ ଗାଇସ୍, ଆଜି ମୁଁ ତମକୁ ଗୋଟେ ଗପଟେ କହିବି। ସେ ଗପଟା ଶୁଣିକି ଆପଣଙ୍କୁ ବହୁତ ଭଲ ଲାଗିବ। ମୋ ମୋ ସାଙ୍ଗ ମୋ ସାଙ୍ଗର ନାଁ ହେଲା ଆୟୁଷ ଭାଇ। ଆୟୁଷ ଭାଇ କତିରେ ଗୋଟେ ବଢ଼ିଆଟେ ଛୋଟଟେ କୁକୁଡ଼ା ଥିଲା। ସେ କୁକୁଡ଼ାର ନାଁ ଥିଲା ଚିକୁ। ତାହେଲେ ଆଜି ମୁଁ ତା ବିଷୟରେ କହିବି। ଚିକୁ ଦିନ କ'ଣ ହେଲା, ଗୋଟେ କୁକୁଡ଼ା ସହିତ ଜନ୍ମ ନେଲା, ଚାରିଟା କୁକୁଡ଼ା, ତିନିଟା କୁକୁଡ଼ା ସହିତ। ସିଏ ଦିନେ ସେ ତାର ଗୋଟେ ଆଖି ଥିଲା, ତାର ଗୋଟେ ପର ଥିଲା, ଆଉ ତା ଗୋଟେ, ସରି, ଦୁଇଟା ଗୋଡ଼ ଥିଲା, ଗୋଟେ, ସରି, ଗୋଟେ ଗୋଡ଼ ଥିଲା। ତାପରେ ସେ ବହୁତ ଘମଣ୍ଡି ଥିଲା। ଆଉ ସେ ତାପରେ ଦିନ କ'ଣ ହେଲା, ଝଗଡ଼ା ମଗଡ଼ା ଲାଗି ସେ ଘର ଛାଡ଼ିକି ପଳେଇଲା। ତାପରେ କ'ଣ ହେଲା କି ସେ ଯାଉ ଯାଉ ପାଣିକୁ ଦେଖିଲା। ପାଣିକୁ ଚିକୁ କହିଲା କି, "ଏ ହେ, ପଥର ହଟେଇ ଦେ, ମୁଁ ଭଲସେ ଯାଇପାରିବି।" ଚିକୁ କହିଲେ କି, "ହା ହା, ମୁଁ କ'ଣ ହଟେଇବି? ତୁ ତ ଯାଇପାରିବୁନି ଯେ ମୁଁ କାହିଁକି ହଟେଇବି? ହଁ, ଯାଉନୁ ତୁ ନିଜେ।" ତାପରେ ସେ ପଳେଇଲା। ତାପରେ ସେ ନିଆଁ କତିକି ପହଞ୍ଚିଲା। ଯାଉ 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 ନିଆଁ କତିକି ପହଞ୍ଚିଲା। ତାପରେ ସେ କହିଲା କି ନିଆଁ ତାକୁ, ଚିକୁକୁ କହିଲା କି, "ତୁ ମଧ୍ୟରେ କାଠ କି ଶୁଖା ପତ୍ର ପତ୍ର ପକେଇ ଦେ, ମୁଁ ଆହୁରି ଭଲସେ ଜଳିପାରିବି।" ନା, ଚିକୁ କହିଲା, "ନା, ମୁଁ କାହିଁକି ପକେଇବି? ତୁ ତ ନିଜେ ନିଜେ ଜଳିକି ଆଉ ସମସ୍ତଙ୍କୁ ଜଳେଇ ପାରିବୁ ନା। ଯାଉନୁ, ତୁ ନିଜେ ଏକଲା ଇଏ କରିବୁ।" ତାପରେ ସେ ଆଗକୁ ଯାଇ ଯାଇକି ଗୋଟେ ରାଜା ଘରର ରୋଷେଇଆ ତାକୁ ଦେଖିଦେଲା। ତାକୁ ଧରିକି ଆଣିକି ପାଣିରେ ରଖିଲା। ତାପରେ ସେ ପାଣିରେ ପାଣିରେ ପୁରା ମାନେ ୱେଭ୍ ୱେଭ୍ ଉଠୁଥିଲା। ଯାହାକୁ ହଁ, ସେ ପାଣି ବହୁତ ଗରମ ଥିଲା। ସେଥିପାଇଁ ସେ ପାଣି କହିଲା, "ପାଣି, ପାଣି, ଟିକେ ଟିକେ ୱେଭ୍ ବନ୍ଦ କରିଦିଅ, ମୋତେ ଭଲ ଲାଗୁନି।" ସେ ପାଣି କହିଲା, "ନା, ମୁଁ ୱେଭ୍ ବନ୍ଦ କରିବିନି। ତୁ ମୋତେ ଯେମିତି କରୁଛୁ, ମୁଁ ତୋତେ ସେମିତି କରିବି।" ତାପରେ ସେ ନିଆଁକୁ କହିଲା, କାହିଁକି ପାଣି ବହୁତ ଗରମ ଥିଲା। ନିଆଁ ବି ସେୟା କହିଲା। ତାପରେ କ'ଣ ହେଲା କି ଗୋଟେ ଆଉ ଗୋଟେ ରୋଷେଇଆ ଆସିକି ଦେଖିକି କହିଲା, "ଛି, ଆକୁ ରାଜା ଖାଇବେ ନା?" ଆଉ ତା ଏମିତି କହିକି ଫୋପାଡ଼ି ଦେଲା। ସେ ଗଟରର ପାଣିରେ ପଡ଼ିଲା। ତାପରେ ପବନ ତାକୁ ଉଡ଼େଇ ଉଡ଼େଇ ନେଇକି ଇଏ କଲା। ତାପରେ ସେ ପବନ କହିଲା, "ପବନ, ପବନ, ଛାଡ଼ିଦେ ମୋତେ।" ସେ ତାପରେ ପବନ କ'ଣ କଲା କି ଚିକୁକୁ ଗୋଟେ ଖମ୍ବା ଉପରେ ପକେଇଦେଲା। ଆଉ ଆଉ ତାପରେ ସେଇଠୁ ସେ ଗୋଟେ ରାସ୍ତା ଦେଖେଇବେ କୁକୁଡ଼ା ହେଇଗଲା। ସେ ସେଇଠୁ ଏଇ ଗପଟା ସରୁଛି। ଆଉ ଆଜି ପାଇଁ ଏତିକି। ନମସ୍କାର।